ୱାଙ୍ଖେଡେରେ କେକେଆର୍ କଲା କମାଲ। 12 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ହେଲା ବିଜୟୀ। ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଅଛି। ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଚଳିତ ସିଜନ ଆରମ୍ଭରୁ ବିବାଦ ଘେରରେ ଥିବା ଦଳ କର ବା ମର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠାରୁ 24 ରନରେ ପରାସ୍ତ ହୋଇଛି। ଫଳରେ ଦଳ 11ଟି ମ୍ୟାଚ୍ ଖେଳି ଆଠଟି ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ସେହିପରି ଦୀର୍ଘ 12 ବର୍ଷର ପ୍ରତୀକ୍ଷା ପରେ କୋଲକାତା ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇକୁ ପରାସ୍ତ କରିବାରେ ସଫଳ ହୋଇଛି। 12 ବର୍ଷ ତଳେ ୱାଙ୍ଖେଡେ ଷ୍ଟାଡିୟମରେ କୋଲକାତା ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା। ଏହାପରେ କୋଲକାତା ଯେତେବେଳେ ବି ଏହି ପଡ଼ିଆରେ ମୁମ୍ବାଇକୁ ଭେଟିଛି, ସେତେବେଳେ ପରାଜିତ ହୋଇଥିଲା। ଏହି ମ୍ୟାଚ୍ ଯେଭଳି ଆରମ୍ଭ ହେଲା, ଦଳକୁ ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନେ ହେଉଥିଲା। କିନ୍ତୁ ପ୍ରଥମେ ଭେଙ୍କଟେଶ ଆୟାର ଓ ମନୀଷ ପାଣ୍ଡେ ଓ ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଓ ମିଚେଲ ଷ୍ଟାର୍କ ମୁମ୍ବାଇ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଚଳିତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଏହାର ସପ୍ତମ ବିଜୟ ଏବଂ 14 ପଏଣ୍ଟ ସହ ଦଳ ଦ୍ୱିତୀୟ ସ୍ଥାନକୁ ସୁଦୃଢ଼ କରିଛି। ଏଥିସହିତ ଦଳ ପ୍ଲେ ଅଫ୍ ଭଳି ଆଉ ଏକ ପଦକ୍ଷେପ ନେଇଛି। ଏବେ କେକେଆର୍କୁ ଆଉ ଗୋଟିଏ ବିଜୟ ଦରକାର, ଯାହା ସ୍ଥାନ ପକ୍କା କରିପାରିବ।